ଆମର ସ୍ୱୟଂ ଶିବ ଭକ୍ତ ହୋଇ ରଣଚଣ୍ଡୀ ସାଧନା କରୁଛନ୍ତି। ଅପମାନ ଯାଇଛି କୁହନ୍ତୁ ଆଜ୍ଞା। ওই মুহূর্তে যাই সেই বেঈমানের ঘটিল মুন্ডটা অলগা করবি। শঙ্কর ସିଏ ତୁମର ପ୍ରଭୁ ହୋଇ ଆପଣଙ୍କୁ ଦେଇଛନ୍ତି ଅପମାନ। ସେ ଦ୍ରୁତଟି ଶଙ୍କର ମାନ ନେଇ ଚାଲି ଯାଇଛି। ସେ ଲଙ୍ଗଳ ଶିବର ପ୍ରତିଶୋଧ ଜଟାଘଳି ଭରା ଶଙ୍କର ମିଳି ହୋଇଗଲି ମାମ ତୁମର। ଯେଉଁଠାରେ ଶିବ ପୂଜା ହେଇଥିବ ସେ ପୂଜାକୁ ଭାଙ୍ଗି ଦୁର୍ମାର କରିବେ। ମୁହୂର୍ତ୍ତ ଯାଇ ଦେଖିଲି ଯେଉଁଠାରେ ଶିବ ପୂଜା ଅଛି ସେ ପୂଜାକୁ ଚରମାର କରି ଭାଙ୍ଗିବେ। ନାରାୟଣ ଆୟୁଷ୍ମାନ ଭବ। କେଉଁ କିଛି ଯିବାକୁ ବାହାରିଛନ୍ତି ସେନାପତି? ଶିବ ପୂଜା କରିବାକୁ। ନାରାୟଣ ନାରାୟଣ ହୟ ଯେ ଦେବଦେବ ମହାଦେବ ତାଙ୍କରି ପୂଜା ତୁମେ ବନ୍ଦ କରିବ କାହିଁକି? ସେ ଦ୍ରୁତଟି ମୋର ଚିର ଶତ୍ରୁ। ନାରାୟଣ ନାରାୟଣ ସେ ଦ୍ରୁତଟି ମୋର ଚିର ଶତ୍ରୁ। ଯେଉଁଠାରେ ଶିବ ପୂଜା ହେଇଥିବ ଶିବ ପୂଜା ଭାଙ୍ଗି ଚୁରମାର କରିବ। ନାରାୟଣ ନାରାୟଣ ଶୁଣ ସେନାପତି ବୀରା ମନ ମହାରା ଗିରା ଶିବ ନୁହନ୍ତି ଶତ୍ରୁ କାହାର ମନ ମହାରା।
ଯେ ପାଞ୍ଚେ ପରମନ୍ଦ ତମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୁମେ ମନେ ରଖିବ ପିଲା ଝିଅ, କାହାର ମନ୍ଦ କଥା କେବେ ହେଲେ ଚିନ୍ତା କର। ଆସୁଛି ନାରାୟଣ ନାରାୟଣ ନାରାୟଣ। ଯାହା କରୁଛି ଠିକ କରୁଛି। ଦେଇଥିବା অথন্তি মহারাজ আমার কথা সবার করুনাহান্তি এনে ডাকন্তু মহারাজ। মহান্তি আরে কেউ মনে গেল শীঘ্র আস। आज्ञा এইটা কোন করিবে কি আজ্ঞা? শিবি কবিরাজ কবিরাজরে গরিবি ককাল কোঠে কলা সে ये করিবে কঙ্কাল কোঠি। মু করিবি কঙ্কাল কোঠি। কর কর ভাল কিনা কর। সেই কোঠিরে বসি আমি 3 জন যাক नंबर 1 পিবা। না কোন কହୁଛନ୍ତି সেনাপতি বাবু? কম করাইটো তোমার সেই বাক্য কোন অচেন আনন্দ মহারাজ। এন্ডুকু সাথীরে নেই যাও। ଯେଉଁଠାରେ ଦେଖିବ ଶିବ ପୂଜା ହେଉଛି ସେ ପୂଜାକୁ ଭାଙ୍ଗି ଚୁରମାର କରିଦେବ। ଯାହା କହୁଛି ସତ୍ୟ କହୁଛି, ଯାହା କରୁଛି ଠିକ୍ କରୁଛି। এন্ড্রু মহারাজ কোন কলা সে কেউঠিকি ଯିବା କି ସେନାପତି ବାବୁ? ଯିବା ହିମତ୍ୟପୁରରେ ଦେଖିବା ଯେଉଁଠାରେ ଶିବ ପୂଜା ହେଉଥିବ ସେ ପୂଜାକୁ ଚୁରମାର କରି ଭାଙ୍ଗିବା। কোন কলা সে ଇଏ ହୋଇବ ଯିଏ ଶିବ ପୂଜା କଲେ ୟାଙ୍କ ବୋପାର କଣ ଯାଉଛି ତାଙ୍କର ବୋପା ଧନ ଖାଇଦେଲେ ଯେ ଇଏ ତାଙ୍କ ପୂଜା ବନ୍ଦ କରିବେ। ମୋର କଣ ଯାଉଛି କହିଲା ଯିଏ ଗାତ ଖୋଳିବ ସିଏ ପଡ଼ିବ ରେ ବାବା। ମୁଁ ଚାଲିଲି।